ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ ଜାଣିବା ଢଗଢମାଳି ବିଷୟରେ, ଯେଉଁଟାକି 25ଟି ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏସ୍ଏସ୍ବି ପାଇଁ ମୁଖ୍ୟତଃ। କ୍ଷୀର ଅତି ଉତୁରିଲେ ଚୁଲିକୁ, ଏହାର ଅର୍ଥ କ'ଣ? କ୍ଷୀର ଅତି ଉତୁରିଲେ ଚୁଲିକୁ। ତେବେ ଏହାର ପରଫେକ୍ଟ ଉତ୍ତରଟି ହେଉଛି ଅତିଶୟ ଗର୍ବରୁ ପତନ ଘଟେ। ହଗିବନି କି ବାଟ ଛାଡ଼ିବନି, ଏହାର ଅର୍ଥ କ'ଣ? ହଗିବନି କି ବାଟ ଛାଡ଼ିବନି, ଏହାର ଅର୍ଥ ହେଉଛି ଆବୁରି ବସି କାର୍ଯ୍ୟ କରିବା, ଆବୁରି ବସି କାର୍ଯ୍ୟ କରିବା। ହାତ ଅଳସେ ନିଶ ବଙ୍କା, ଏହାର ଅର୍ଥ କ'ଣ? ହାତ ଅଳସେ ନିଶ ବଙ୍କା। ତେବେ ଏହାର ଅର୍ଥ ହେଉଛି ଆଳସ୍ୟରୁ ଦୁଃଖ ଭୋଗ କରିବା। ସାତ କଥାରେ ସତୀ ଭୁଲେ, ସାତ କଥାରେ ସତୀ ଭୁଲେ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଛନ୍ଦ କପଟରେ ବିଜ୍ଞ ବ୍ୟକ୍ତିମାନଙ୍କର ମଧ୍ୟ ସ୍ଖଳନ ଘଟିଥାଏ। ସୁଧାର ଗାଈର ବାଛୁରୀ ମରେ, ସୁଧାର ଗାଈର ବାଛୁରୀ ମରେ। ତେବେ ଏହାର ଅର୍ଥ ହେଉଛି ସାଧାସିଧା ମଣିଷର ପରିବାର ଅସୁବିଧାରେ ହିଁ ପଡ଼ିଥାନ୍ତି। ସଜ ମାଛରେ ପୋକ ପକାଇବା, ଏହାର ଅର୍ଥ କ'ଣ? ସଜ ମାଛରେ ପୋକ ପକାଇବା, ଏହାର ଅର୍ଥ ହେଉଛି ନିର୍ଦ୍ଦୋଷକୁ ବଦନାମ କରିବା। ଶୁଣ୍ଡି ସାକ୍ଷୀ ମାତାଲର ଅର୍ଥ କ'ଣ? ଶୁଣ୍ଡି ସାକ୍ଷୀ ମାତାଲ, ଏହାର ଅର୍ଥ କ'ଣ? ତେବେ ଏହାର ଅର୍ଥ ହେଉଛି ମନ୍ଦ ଲୋକ ମନ୍ଦ ଲୋକକୁ ହିଁ ସମର୍ଥନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶାଳ ଗ୍ରାମରେ ଶୋଇବା ବସିବା ସମାନ, ଏହାର ଅର୍ଥ କ'ଣ? ତେବେ ଶାଳ ଗ୍ରାମରେ ଶୋଇବା ବସିବା ସମାନ, ଏହାର ଅର୍ଥ ହେଉଛି ସଂସାର ବିରାଗୀ ଲୋକମାନେ, ଯେଉଁମାନେ ସଂସାରକୁ ତ୍ୟାଗ କରିଥାନ୍ତି ବା ବିରାଗ ଭାବ ଆଣିଥାନ୍ତି। ଲାଭ ନଥାଇ ବଣିଜ ନାହିଁ, ଏହାର ଅର୍ଥ କ'ଣ? ଲାଭ ନଥାଇ ବଣିଜ ନାହିଁ। ତେବେ ବ୍ୟବସାୟ ମାତ୍ରେ ହିଁ ଲାଭ, ବ୍ୟବସାୟ ମାତ୍ରେ ହିଁ ଲାଭ। ଲକ୍ଷେ ଅରଜିଲେ ପକ୍ଷକୁ ନିଅଣ୍ଟ, ଏହାର ଅର୍ଥ କ'ଣ? ଲକ୍ଷେ ଅରଜିଲେ ପକ୍ଷକୁ ନିଅଣ୍ଟ, ଏହାର ଅର୍ଥ ହେଉଛି ବଡ଼ ପରିବାରରେ ସବୁବେଳେ ନିଅଣ୍ଟ ହୋଇଥାଏ। ରାତି ନଥାଇ ଦିନ ନାହିଁ, ଏହାର ଅର୍ଥ କ'ଣ? ରାତି ନଥାଇ ଦିନ ନାହିଁ। ତେବେ ଏହାର ଅର୍ଥ ହେଉଛି ସୁଖ ଦୁଃଖ ସମ୍ବନ୍ଧାନ୍ୱିତ, ସୁଖ ଦୁଃଖ ସମ୍ବନ୍ଧାନ୍ୱିତ। ରାଣ୍ଡର ଆମିଷ ଚିନ୍ତା, ଏହାର ଅର୍ଥ କ'ଣ? ଯେହେତୁ ଏକ ଖାଣ୍ଟି ଭାଷା ଏଇଟା, ମାନେ ସାହିତ୍ୟିକ ଭାଷା, ତେବେ ଏହାର ଅର୍ଥ ହେଉଛି ଅଯଥା ମୁଣ୍ଡ ଖେଳେଇବା। ପରବର୍ତ୍ତୀ ପ୍ରଶ୍ନ, ଯେତିକି ଚୁନା ସେତିକି ପିଠା, ଏହାର ଅର୍ଥ କ'ଣ? ଯେତିକି ଚୁନା ସେତିକି ପିଠା, ଏହାର ଅର୍ଥ କ'ଣ? ତେବେ ଏହାର ଅର୍ଥ ହେଉଛି ଆୟ ଦେଖି ବ୍ୟୟ କରିବା। ଯାଚି କଲ୍ୟାଣ ମାଗି ଓଳିକି, ଏହାର ଅର୍ଥ କ'ଣ? ଯାଚି କଲ୍ୟାଣ ମାଗି ଓଳିକି, ଏହାର ଅର୍ଥ କ'ଣ? ଏହା ହେଉଛି ଅନାହୃତ ଭାବରେ କାର୍ଯ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନ, ମାଳିକୁ ଛେଳି ଅଡ଼ୁଆ, ମାଳିକୁ ଛେଳି ଅଡ଼ୁଆ। ତେବେ ଏହାର ଅର୍ଥ କ'ଣ? ମାଳିକୁ ଛେଳି ଅଡ଼ୁଆ, ଏହାର ଅର୍ଥ ହେଉଛି ବୃତ୍ତି ବିରୋଧୀ କାର୍ଯ୍ୟ। ମାରିନେଲେ ମହାପାତ୍ର ଚାହିଁଥାରେ ଜଳକା, ଏହାର ଅର୍ଥ କ'ଣ? ମାରିନେଲେ ମହାପାତ୍ର ଚାହିଁଥାରେ ଜଳକା। ଚତୁର ଲୋକ ସୁବିଧା ପାଇଲା ବେଳେ ବୋକା ଲୋକ ନିରାଶ ହୋଇଥାଏ। ମାଛି ପଡ଼ିଲେ ନବଖଣ୍ଡ, ମାଛି ପଡ଼ିଲେ ନବଖଣ୍ଡ, ଏହାର ଅର୍ଥ କ'ଣ? ତେବେ ଏହାର ଅର୍ଥ ହେଉଛି କଡ଼ା ନିରାପତ୍ତା ବ୍ୟବସ୍ଥା। ବେଲ ପାଚିଲେ କୁଆର କି ଯାଏ, ବେଲ ପାଚିଲେ କୁଆର କି ଯାଏ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦୁର୍ଲଭ ବସ୍ତୁକୁ ଆଶା କରିବା ଅନୁଚିତ। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, ଏହାର ଅର୍ଥ କ'ଣ? ଗୋଟିଏ ଭୁଲରୁ ଅନେକ ଭୁଲ କରିବାକୁ ହୋଇଥାଏ। ବିନା ମେଘରେ ବଜ୍ରପାତ, ବିନା ମେଘରେ ବଜ୍ରପାତ, ଏହାର ଅର୍ଥ କ'ଣ? ତେବେ ଏହାର ଅର୍ଥ ହେଉଛି ଆକସ୍ମିକ ବିପଦ। ପରବର୍ତ୍ତୀ ପ୍ରଶ୍ନ, ବହୁ ଆଡ଼ମ୍ବରରେ ଲଘୁ କ୍ରିୟା, ବହୁ ଆଡ଼ମ୍ବରରେ ଲଘୁ କ୍ରିୟା, ଏହାର ଅର୍ଥ କ'ଣ? ତେବେ ଏହାର ଉତ୍ତର ହେଉଛି କାର୍ଯ୍ୟାରମ୍ଭ ଆଡ଼ମ୍ବରପୂର୍ଣ୍ଣ ହେଲେ ତାହା ଫଳବତୀ ହୁଏ ନାହିଁ। ଫକଡ଼ରାମ ଗିରିଧାରୀ, ଆପଣମାନେ ଶୁଣିଥିବେ ଫକଡ଼ରାମ ଗିରିଧାରୀ, ଏହାର ଅର୍ଥ କ'ଣ? ଫକଡ଼ରାମ ଗିରିଧାରୀ, ଏହାର ଅର୍ଥ ହେଉଛି ଅତି ଗରିବ। ପରବର୍ତ୍ତୀ ପ୍ରଶ୍ନ, ଫଳ ଗଛ ଫୋପଡ଼ ଶହେ। ତେବେ ଏହାର ଅର୍ଥ କ'ଣ? ଫଳ ଗଛ ଫୋପଡ଼ ଶହେ, ଏହାର ଅର୍ଥ ହେଉଛି ଗୁଣବନ୍ତ ଲୋକ ଦୁର୍ଜନର ନିର୍ଯାତନା ସହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପତର ଗୋଟାଇବା ଲୋକର ତୋଟା ମୂଲ, ପତର ଗୋଟାଇବା ଲୋକର ତୋଟାମୂଲ। ଏହାର ଅର୍ଥ କ'ଣ? ତେବେ ଅଯୋଗ୍ୟ ବ୍ୟକ୍ତିର ନିଜ ସୀମା ସମ୍ବନ୍ଧରେ ଅଜ୍ଞତା। ପରବର୍ତ୍ତୀ ପ୍ରଶ୍ନ, ନ ଦେଖିଲା ଓଉ ଛଅ ଫାଡ଼। ଏହାର ଅର୍ଥ କ'ଣ? ନ ଦେଖିଲା ଓଉ ଛଅ ଫାଡ଼, ଏହାର ଅର୍ଥ କ'ଣ? ଦେଖୁନଥିବା ବସ୍ତୁ ସମ୍ପର୍କରେ ଆନୁମାନିକ ବକ୍ତବ୍ୟ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା 25ଟି ପ୍ରଶ୍ନ ଢଗଢମାଳି ଉପରେ। ତେବେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ମତାମତ ଦେବେ।